23 ଆଉ 24 ବର୍ଷ ଅନେକ କିଛି ପର୍ଦ୍ଦାଫାସ କରିବ। ଏ କଳିକଳରୁ ବଞ୍ଚିବାକୁ ହେଲେ ଏକମାତ୍ର ପନ୍ଥା ହେଉଛି ଆଦ୍ୟ ଦେବତା। ଆଦ୍ୟ ଦେବତା କିଏ ନା? ଆମର ସୃଷ୍ଟି ସତ୍ତା ଯେମିତି ଭଗବାନ, ଆମଙ୍କର ସ୍ରଷ୍ଟା ହେଉଛନ୍ତି ପିତା ଆଉ ମାତା। ନିକଟରେ କିଛି ଦୁର୍ବୃତ୍ତମାନେ ଆସି ସେ ମୂର୍ତ୍ତିକୁ, ବହୁ ପୁରାତନ ମୂର୍ତ୍ତି, ତାକୁ ଚୋରି କରିଗଲେ। 6 ମିନିଟ୍ ଥିଲା ସୁଟ୍, 3 ମିନିଟ୍ ଅଟୋମେଟିକ୍ ହେଇଛି ଟ୍ରେନ୍, 3 ମିନିଟ୍ ଅଛି ଡାଟା, ଯାହା ଭିତରେ ସର୍ଟ ହେଇଛି ସର୍ଟ ନାହିଁ। ଗିର୍ଧାରୀ କୋର୍ଟରେ ଆମର ସେଠି ଅଛି ପରଶୁମଣି, ସେ ଦେବଦାସ ଆସିବ, ଦେବଦାସ ଆସିଲେ ସେ ପରଶୁମଣି କାଢ଼ିବେ। ତେବେ ଦର୍ଶକ ବନ୍ଧୁ, କହିଥିଲୁ ଆଗରୁ 2023 ମସିହା ମହାଖୋଜର ବର୍ଷ, 2023 ମସିହା ମହାମିଳନର ବର୍ଷ, ଅନେକ କିଛି ନୂଆ ନୂଆ ମାଳିକା ତଥ୍ୟ 2023 ମସିହାରେ ସାମ୍ନାକୁ ଆସିବ। ଲୁଚି କରି ଆଉ ରହିପାରିବେ ନାହିଁ କେହି। ଅନେକ କିଛି ଯେତେବେଳେ ଆମେ ମାଳିକା ଭକ୍ତମାନଙ୍କୁ ଭେଟୁ, ମାଳିକ ଗବେଷକମାନଙ୍କୁ ଭେଟୁ, ସେମାନେ ସେ ଗୋଟେ କଥା କୁହନ୍ତି, 23 ଆଉ 24 ବର୍ଷ ଅନେକ କିଛି ପର୍ଦ୍ଦାଫାସ କରିବ। ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ପାଖରେ। ବାବା ଅଛନ୍ତି ଶ୍ରୀବାସ୍ତବ ବାବା, ଆପଣ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ପ୍ରଭୁ। ଆପଣ ସହିତ ଦେଖା ହେଇଥିଲା, ଆଉ ଯାହା ହଉ ଆଜି ଆସିବାର ସୁଯୋଗ ମିଳିଲା, ଆପଣ ସହିତ ଦର୍ଶନ ବି ମିଳିଲା, ବଡ଼ ଭାଗ୍ୟ। ଗୋଟେ କଥା ଖାଲି ଟିକେ ଜାଣିବାକୁ ଚାହିଁବି, ଏଇ ନିକଟରେ ଆମର ଅଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଗିର୍ଧାରୀ କୋର୍ଟ, ଗିର୍ଧାରୀ ମଠ। ଗିର୍ଧାରୀ ମଠ ବିଷୟରେ ପଦେ କୁହନ୍ତୁ। ମୋର କିଛି ସ୍ପେଶାଲ ଅନୁଭୂତି ଅଛି, ମୁଁ ପ୍ରଥମ ଥର ଆଗରୁ କେବେ କହିନି, ସେଟା ବି ମୁଁ କହିବି। ଗିରିଧାରୀଙ୍କ ମହିମା ଅପାରରୁ ଅପାର। ପିଲାଦିନେ ମୁଁ ବୋଧେ ପିଲା ଥିଲି, ବାପା ଆମର ଗିର୍ଧାରୀ ମଠକୁ ଯାଆନ୍ତି। ଆମର ବହୁତ ପ୍ରତ୍ୟେକ ଯେତେ ପାଖ ପଢ଼ିଛ ସମସ୍ତେ ଯାଆନ୍ତି ସେ ଆମର ମଠ। ଆଉ ଗିର୍ଧାରୀ ମଠରେ ଗିର୍ଧାରୀ ବାବା ଥିଲେ, ଭଗବାନ ଦାସ, ସିଏ ସେତେବେଳେ ମୋତେ ପିଲାଦିନେ ବି ବାବାଜୀ ବାପା କରିଥିଲେ। ମୁଁ ସେ ବାବଦରେ ବହୁତ ଉତ୍ପ୍ରାତ ଜଡ଼ିତ। ପ୍ରତ୍ୟେକ ଦିନ ମୁଁ ମନ୍ଦିରକୁ ଯାଏ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କୃଷ୍ଣ ରାଧାକୃଷ୍ଣଙ୍କୁ ଆସେ। କିନ୍ତୁ ସିଏ ଗୋଟେ ଏଭଳିଆ ଜାଗା, ସେଠି ବର୍ତ୍ତମାନ ଯେଉଁ ମୂର୍ତ୍ତି ବର୍ତ୍ତମାନ ଚୋରି ହେଇଗଲା ଏ ନିକଟ ଭବିଷ୍ୟତରେ, କିନ୍ତୁ ଯାହା ହଉ ଏ ତ ଦୁଃଖଦ ଘଟଣା, କିନ୍ତୁ ପ୍ରଭୁଙ୍କୁ ତ କେହି ନେଇପାରନ୍ତି ନାହିଁ। ସେ ତ ଚିଦାନନ୍ଦ ଚିନ୍ମୟ ପୁରୁଷ, ଅରୂପ ବ୍ରହ୍ମ ବ୍ୟକ୍ତ, ସେ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବ୍ୟକ୍ତ, କିନ୍ତୁ ସର୍ବଘଟେ ଷୋଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କିନ୍ତୁ ତାଙ୍କୁ ବା କ'ଣ ଆମେ କହିବା କି ନେଇଗଲା ବୋଲି, ସେ କଥା ନୁହଁ। ଯାହା ହଉ ଆମେମାନେ ସହଜ ସଂସାରୀ ଲୋକ, ଏ ମନ ସହଜ ଚଞ୍ଚଳ କେବେ ନୁହେଁ ନିଶ୍ଚଳ। ଏ ଚଞ୍ଚଳ ମନକୁ ନିଶ୍ଚଳ କରିବା ପାଇଁ ଆମେମାନେ ପ୍ରତ୍ୟେକ ପରେ ଘରେ ପୁର ପଲ୍ଲୀ ମନ୍ଦିର ସବୁ ଜାଗାରେ ଆମେ ଗୋଟିଏ ଗୋଟିଏ ଫଟୋ ରଖିଛେ, କାରଣ ଏ ମନ କେବେ ସ୍ଥିର ରହିବ ନାହିଁ। କାରଣ ଏ ମାୟା ସଂସାର, ଏ ମାୟା ସଂସାର ଭିତରେ ଗତି କରିବାକୁ ଗଲେ ନିଶ୍ଚିତ ଗୋଟେ ଆଶାବାଡ଼ି ଆବଶ୍ୟକ। ଏ ଆଶାବାଡ଼ି ହେଉଛନ୍ତି କିଏ ନା? ଆମର ଯେଉଁଛନ୍ତି ପ୍ରଭୁ ବା ନାରାୟଣ ବା କୃଷ୍ଣ ବା ଜଗନ୍ନାଥ ବା ଶିବ, ନାନାଦି ରୂପ ନାନାଦି ବର୍ଣ୍ଣ ନାନାଦି ରୂପ ଭିତରେ କାହିଁକିନା ପ୍ରଭୁ ବିରାଜମାନ କରିଛନ୍ତି କେବଳ ଲୋକମାନଙ୍କୁ ମାୟା ସଂସାରରେ ପକାଇ। ସମସ୍ତେ ଜାଣିବା ଦରକାର ଯେ ପ୍ରଥମେ ଯାହା ଅଛି ପିଣ୍ଡେ ତା ଅଛି ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ କହିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମତାପ ପିତରୀ ପିତି ମାତ୍ମନେ ପ୍ରିୟନ୍ତି ସର୍ବଦେବତା କହିଲେ, ଜନନୀ ଜନ୍ମ ଭୂମିଶ୍ୱ ସ୍ୱର୍ଗ ଆଦ ବି କରିଅଛି। କାରଣ ବାପାକୁ ମାଆ ଚିହ୍ନିଲେ ଇଏ ହେଉଛି ତୋ ବାପା, ବାପାଠାରୁ ମାଆ ଜନ୍ମ, କିନ୍ତୁ ମଞ୍ଜିରୁ ଗଛ, କିନ୍ତୁ ହେଲେ କିନ୍ତୁ ମାଆକୁ ରଖିଲେ ଆଗରେ, କାହିଁକି ନା ମା ହେଲା ଅସ୍ଥି ଚର୍ମ ମଦା ମେଦ ମାଂସ ରକ୍ତ ଶାଣିତ ସବୁ ହେଲା ମାଆର, ବାପା ଖାଲି ତା ଭିତରେ ରହିଲେ। ବାପା ମା ହେଲା 7, ବାପା ହେଲେ 5, 7, 5, 12, ଏ 3 ହେଉଛି ତତ୍ତ୍ୱର ଗୋଚର। ଯିଏ 7, 5 ଜାଣିଛି ତାର ଆଉ କୌଣସି ଜାଣିବାର ଆବଶ୍ୟକ ନାହିଁ। କିନ୍ତୁ ଗୋଟେ କଥା, ଗିର୍ଧାରୀ ମହାପ୍ରଭୁଙ୍କ କଥାରୁ ତ ଚାଲିଗଲା, କିନ୍ତୁ ମହାପ୍ରଭୁ ଯେତେବେଳେ ନେଇଗଲେ ସେଠି ହେଉଛି ଶବ୍ଦ ବ୍ରହ୍ମ। ଯେଉଁ ଟିକେ ମୁଁ ଆପଣ ଏଠି ଖାଲି ଅଟକେଇବି, ବହୁତ କିଛି ଦର୍ଶକ ବନ୍ଧୁ ଯେତେବେଳେ ଜାଣିପାରୁନାହାନ୍ତି ହେଲା କ'ଣ, ମୁଁ ସେଟା କହିଦେଉଛି। ନିକଟରେ ଅଛି ଗିର୍ଧାରୀ ମଠ, ଯେଉଁଟାକୁ ଆମେ କହୁଛେ ଗିର୍ଧାରୀ କୋର୍ଟ, ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ, ମାଳିକାର ଅନେକ ଗ୍ରନ୍ଥ ଏ ସେଇ ପୀଠ ବିଷୟରେ ପ୍ରମାଣ ଦିଏ। ତେବେ ଗିର୍ଧାରୀ ମହାପ୍ରଭୁ ସେଠି ପୂଜା ପାଆନ୍ତି। ନିକଟରେ କିଛି ଦୁର୍ବୃତ୍ତମାନେ ଆସି ସେ ମୂର୍ତ୍ତିକୁ, ବହୁ ପୁରାତନ ମୂର୍ତ୍ତି, ତାକୁ ଚୋରି କରିଗଲେ। ଖାଲି ସେତିକି ନୁହେଁ, ସମ୍ପୂର୍ଣ୍ଣ କଳାପକଣା ବୁଲେଇଦେଲେ କହିଲେ ଚଳିବ। ଅନେକ କିଛି ମୂଲ୍ୟବାନ ଧାତୁ, ମୂଲ୍ୟବାନ ଜିନିଷ ଥିଲା, ସେସବୁ ନେଇଗଲେ। 145 ଚାବିର ଗନ୍ତାଘର ଅଛି ସେଇଠି ଗିର୍ଧାରୀ କୋର୍ଟ। ଉପରୁ ଯଦି ଆମେ ଡ୍ରୋନ୍ର ଭ୍ୟୁ ନେବା, ତେବେ ଆମେ ଦେଖିପାରିବା ସେ ଗୋଟେ ଅଲଗା ପ୍ରକାର ଗୋଟେ ରୂପ ସେଠି ଦେଖିବାକୁ ମିଳେ। ଆମେ ଚେଷ୍ଟା କରୁଛୁ ସେଟାକୁ ଡ୍ରୋନ୍ ଭ୍ୟୁ ନେବୁ ବୋଲି। ତେବେ ଦେଖିବେ ବିଲକୁଲ ସେ ଯେଉଁ ଜାଗାର ଯେଉଁ ଡାଇଗ୍ରାମ, ସେ ଜାଗାର ଯେଉଁ ଡାଇଗ୍ରାମଟା ଅଛି ବିଲକୁଲ ଅଲଗା। ସେ ଡାଇଗ୍ରାମ ଭିତରେ ହିଁ ଲୁଚି ରହିଛି ଗିର୍ଧାରୀ କୋର୍ଟର ଗୁପ୍ତ ଧନ ବା କିଛି ଗୁପ୍ତ କଥା। ତେବେ
ନନା ଯଦି ଆପଣଙ୍କର ଅନୁଭୂତି ଥାଏ ଖାଲି ଗୋଟେ କଥା ମୁଁ ଟିକେ ସେୟାର କରିବି ଆମ ଦର୍ଶକବନ୍ଧୁମାନଙ୍କ ସହିତ। ହଁ କୁହନ୍ତୁ। ଆମେ ଯାଇଥିଲୁ ଗିରଧାରୀ କୋର୍ଟ ସୁଟ୍ କରିବା ପାଇଁ, ସେ ସମୟରେ ନନା ବି ଥିଲେ, ନୀତି କ'ଣ ନିମେଇ ନନା, ନନାଙ୍କ ସହିତ ଭେଟ ହେଲା। ତ ବୁଦ୍ଧିଆ ବାବା ସେ ସମୟରେ ଥିଲେ, ବର୍ତ୍ତମାନ ଦେହ ଛାଡ଼ିଲେଣି। ତ ଆମେ ବୁଦ୍ଧି ବାବାଙ୍କର ପରମିସନ ନେଇ ଭିତରେ ସୁଟ୍ କଲୁ, ଭିତରେ ପ୍ରବେଶ ଟିକେ ବର୍ଜିତ ଥିଲା। ତାପରେ ଆମେ ଯାଇଥିଲୁ, ତ ସେଠି ଯେଉଁଠି ରାସ ହୁଏ, ଯେଉଁଠି ରାସ ହୁଏ ଗମ୍ବୁଜ ଭଳି ଯେଉଁଠି ଅଛି, ମାନେ ଲଘୁଚାପ ବର୍ଷା, ଗତ ବର୍ଷ ଲଘୁଚାପ ମୋର ମନେ ଅଛି, 2021 କଥା ଆମେ କହୁଛେ, ଅନେକ କିଛି ଲଘୁଚାପ ମାନେ ଏତେ ମୂଷଳଧାର ବର୍ଷା ହେଉଥିଲା, ପାଣି ବାହାରେ ଠିଆ ହେଇଛି କିନ୍ତୁ ସେ ଗମ୍ବୁଜ ଭିତରେ ପାଣି କୁଆଡ଼େ ଯାଏ ଜଣାଇ ପଡ଼େନା। ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରୁଛି, ମୁଁ ଯେତେବେଳେ କହୁଛି ବିଲକୁଲ ମୋର ରୁମ ସବୁ ଟାଙ୍କରି ହେଇଯାଉଛି। ତେବେ କଣ୍ଟିନ୍ୟୁସ୍ ଥିଲା ସୁଟ୍, ମୋର ମନେ ଅଛି 6 ମିନିଟ୍ର ଆମେ ସୁଟ୍ କରିଥିଲୁ ଭିତରର। ତେବେ ଆମେ ଯେତେବେଳେ ସୁଟ୍ କରୁ, ସୁଟ୍ ପୁଣି ମୁଁ ନିଜେ କରୁଥିଲି ବୁଦ୍ଧିଆ ବାବା ସେ ପାଖରେ, ତେବେ ଆମେ ଦେଖିଲୁ ଯେ କି ସୁଟ୍ ଆମେ ଯେତେବେଳେ କରୁ ପୁଣି ଗୋଟେ ଜାଗା, ଯେତେବେଳେ ଗିରଧାରୀ କୋର୍ଟର ସବୁକିଛି ସୁଟ୍ ସରିଲା ପୁଣି ଆଉ ଗୋଟେ ଜାଗାକୁ ପଳେଇଥିଲୁ। ସନ୍ଧ୍ୟାବେଳେ ଆମେ ଫୁଟେଜ୍ ଏକାଠି କରୁ, ମୁଁ ଯେତେବେଳେ ଫୁଟେଜ୍ ପୁଣି ମୁଁ ନିଜେ ଲକ୍ଷ୍ୟ କରେ ଯାହା ଯାହା ସୁଟ୍ ହେଇଛି ସେସବୁ ଅଛି ନା ନାହିଁ। 6 ମିନିଟ୍ ଥିଲା ସୁଟ୍, 3 ମିନିଟ୍ ଅଟୋମେଟିକ୍ ହେଇଛି ଟ୍ରିମ୍, 3 ମିନିଟ୍ ଅଛି ଡାଟା, ଯାହା ଆମେ ଭିତରେ ସର୍ଟ ହେଇଥିଲେ ସର୍ଟ ନାହିଁ। ଆଉ ଏଭଳି ପ୍ରଥମ ଥର ପାଇଁ ଘଟିଥିଲା ଆମ ଟିମ୍ ସହିତ, ସମସ୍ତେ ଦେଖିକି ବିଲକୁଲ ଆଶ୍ଚର୍ଯ୍ୟ ହେଇଗଲେ, ଆକ୍ଚୁଆଲି ହେଲା କ'ଣ ଯେ କି କଣ୍ଟିନ୍ୟୁସଲି ସର୍ଟ ଚାଲିଛି, 3 ମିନିଟ୍ ଟ୍ରିମ୍ ହେଲା କେମିତି, ବାକି 3 ମିନିଟ୍ ବାହାର ଦୃଶ୍ୟ ଅଛି ଭିତର ଦୃଶ୍ୟ ନାହିଁ। ମୁଁ ସେଠି ମାନିଗଲି ନାହିଁ, ଏ ପୀଠ ଅଲଗା ପ୍ରକାର ପୀଠ, ମୁଁ ଆଉ ସେ ପୀଠକୁ ସୁଟ୍ କରିବାକୁ ଆଉ ଗଲିନି, ସେଟା ମୋର ଥିଲା ଲାଷ୍ଟ ସୁଟ୍। ତେବେ ଆମ ସହିତ ଏମିତି ଘଟେ ସତ୍ୟ, ସେଟା ସାକ୍ଷଲକ୍ଷ ପ୍ରତ୍ୟକ୍ଷ ପୀଠ, ସିଏ 6 ମିନିଟ୍ର ସୁଟିଂ ହେଲା, 3 ମିନିଟ୍ ନାହିଁ, ନା ସେ 3 ମିନିଟ୍ର ଭିତରର ସଟ୍, ଠିକ କଥା ନାହିଁ। ଏଇଟା ଆକ୍ଚୁଆଲି ସେଠି ପ୍ରକୃତ ସେଠି ନିମିନନା ଯେଉଁଟା କହିଲେ, ନିମିନନା ସେଠି ଉତ୍ତପ୍ରତ ଭାବରେ ଜଡ଼ିତ, ସେ ପ୍ରତ୍ୟେକ ଦିନ ଯାଏ ସେଠି ପୂଜା ପାଠ କରନ୍ତି, ବାବା ଥିଲା ପରେ ବି ଉଚ୍ଚ ଦ୍ୱାରା ଥିଲାବେଳେ ନିମିନନା ଯାଇ ପୂଜା କରନ୍ତି, ଏବଂ ସେ ସବୁ ବହୁତ ସୁବିଧା ତାଙ୍କୁ ସୁବିଧାରେ ଜ୍ଞାନ ସାର ଅଛନ୍ତି। ଆଉ ଗୋଟେ କଥା ମୋର ମନେ ପଡ଼ିଲା, ମୋତେ ବୁଦ୍ଧିଆ ବାବା ସେଦିନ କହିଥିଲେ ଯେ କି ଆଜି ଆପଣ ଆସିଛନ୍ତି ଗିରଧାରୀ ପୀଠ, ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କ ସହିତ କିଛି ଗୋଟେ ଘଟିବ, ମୋତେ ସେ କହିଥିଲେ ଏଇଟା, 24 ଘଣ୍ଟା ଭିତରେ ଆପଣଙ୍କ ସହିତ କିଛି ଗୋଟେ ଘଟିବ। ମୁଁ ଯେତେବେଳେ ଫୁଟେଜ୍ କଟିଗଲା ସେ ସମୟରେ ମୁଁ ଲକ୍ଷ୍ୟ କଲି, ଆଚ୍ଛା ବାବା ତାହେଲେ ବୋଧେ ଏଇଟାକୁ ଇଣ୍ଡିକେଟ୍ କରୁଥିଲେ। ନାଇଁ ନିରାଡ ସତ କଥା, ସିଏ ତ ମାନେ ଗିରଧାରୀଙ୍କର ତ ଲୀଳା ପ୍ରକଟ ତ ସବୁବେଳେ ତ ଅଛି ଗୁପ୍ତରେ, କିନ୍ତୁ ଆକ୍ଚୁଆଲି ଯେଉଁ ପ୍ରକାର ତ ମହାପୁରୁଷ ମାନେ କହିଥିଲେ, ଫଟାଶ୍ରମ ନୂଆ ହେବ, ଦିନେ ବସନ୍ତ ବହିବ, ଗଙ୍ଗା ଯେ ବାକ୍ୟ ଉଚ୍ଚାରିବ, ବୃଦ୍ଧା ଯୌବନ ହେବ, ପାଚରା ବଳ କହଳିବ, ନିଜରୁ ଝର ଯେ ବହିବ, ଏସବୁ କଥା ସୀତା ଠାକୁର ଅସତ୍ୟ ହୋଇବ, ପୂର୍ବର ବି ପଶ୍ଚିମ ହୋଇବ, ଅଚ୍ୟୁତ ବଚନ ଅନ୍ୟଥା ରହିବ, କିନ୍ତୁ ସେ ସମୟ ବର୍ତ୍ତମାନ ଆସି ଉପଗତ ଉପନୀତ ନିଶ୍ଚିତ ଭାବରେ ହେଇଛି ବୋଲି ଆମେ ଅନୁଭବ କରୁଛୁ। ଯେମିତି ଲୋକ ଯେଉଁମାନେ ଯାହାକୁ ରଖିବ ଅନନ୍ତ କେ କରି ପାରେ ବଳବନ୍ତ, ଯାହାକୁ ପ୍ରଭୁ ନେବେ ତାକୁ ରଖିବ କିଏ, କିନ୍ତୁ ଗୋଟିଏ କଥା ମୋର ସମସ୍ତଙ୍କୁ ଅନୁରୋଧ ଯେ ବର୍ତ୍ତମାନ ଏ ଦୁର୍ଦିନରୁ ଏ କଳିକଳରୁ ବଞ୍ଚିବାକୁ ହେଲେ ଏକମାତ୍ର ପନ୍ଥା ହେଉଛି ଆଦ୍ୟ ଦେବତା। ଆଦ୍ୟ ଦେବତା କିଏ ନା, ଆମର ସୃଷ୍ଟ ସ୍ରଷ୍ଟା ଯେମିତି ଭଗବାନ, ଆମଙ୍କର ସ୍ରଷ୍ଟା ହେଉଛନ୍ତି ପିତା ଆଉ ମାତା। ଏ ଦୁନିଆରେ ଯିଏ ପିତାମାତାଙ୍କୁ ସମ୍ମାନ ଦେଇଛି, ପିତାମାତାଙ୍କ ଆଜ୍ଞାକୁ ମାନିଛି ଏବଂ ତାଙ୍କୁ ସଦା ସମୟ ସବୁବେଳେ ଅର୍ପଣ କରୁଛି, ଯେତେବେଳେ ଯାଉଛି ଯେତେ ବଡ଼ ପୁଅ ହେଲେ ସୁଦ୍ଧା ସେ ବାପା ମାଆଙ୍କ କଥାରେ ସବୁବେଳେ ପୁଅ, ବାପା ମୁଁ ଆସୁ, ମା ମୁଁ ଆସୁଛି, ତା ଉପରେ କଣ୍ଟା ହି ବହିବ ନାହିଁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯିଏ ବାପା ମାଆର ନୁହଁ ସେ ଦୁନିଆରେ ଜଗତରେ କାହାର ବି ନୁହଁ, ଠିକ କଥା। କାରଣ ଗୋଟେ କଥା କୁହନ୍ତି ସମସ୍ତେ, ଯେତେବେଳେ ଲୋକର କିଛି ଦୁର୍ଦିନ ପଡ଼େ, ଦୁଃଖ ପଡ଼େ, ମନ୍ଦିର ମସଜିଦ ବାବାଜୀ ସାଧୁ ସନ୍ନ୍ୟାସୀ ପାଖକୁ ଯାଆନ୍ତି, କିନ୍ତୁ ସବୁ ଭୁଲ। ତୁମେ ତ ପ୍ରଥମେ ଆମେ ଗ୍ରାମ ଦେବତୀ ଯେ ବୃନ୍ଦାବତୀ ଅଛି, ବୃନ୍ଦାବତୀ କାହିଁକି ଅଛନ୍ତି, ତ ଆମେ ତ ପ୍ରଥମେ ତାଙ୍କୁ ସେବା କରୁନେ, ଆମେ ଯାଇ ଅନ୍ୟକୁ କ'ଣ ସେବା କରିବା, ସେବା ପାଇବା କେଉଁଠୁ, ଯଦି ସକଳ ଘଟରେ ରହିଲେ ଅଚୁତ୍ୟ, ସକଳ ଜୀବ ତ ସମସ୍ତେ ଗୋଟିଏ ଲୋକ ନା, ଷୋଳଟେ ନାରାୟଣ ବସିଛନ୍ତି, ତେଣୁ ତ ସେ ଭିନ୍ନ ନୁହନ୍ତି, ଅନ୍ତର୍ଜମୀ କେଉଁ କଥା ଗୋଚର, ଯଦି ତୁମେ ଏଠି ଭୁଲ କରୁଛ ସେ ଠିକ୍ କରିବେ ମାନେ ଅଛି କେମିତି, ତୁମେ ଯଦି ପ୍ରକୃତ ସୁନା ଆଣ ସେ ମଧ୍ୟ ମାଟି ହେଇଯିବ, ଏଇଟା 100 to 100 ଏ କଥାକୁ ବିଶ୍ୱାସ କରିବା ଉଚିତ। ତେଣୁ ଗୋଟିଏ କଥା ହେଲା, ସମସ୍ତେ ଏ କରିକଳାରୁ ବଞ୍ଚିବାକୁ ଗଲେ ଆପଣମାନେ ଦେଖନ୍ତୁ
କେବଳ ହେଉଛି ମହାମନ୍ତ୍ର, ମହାମନ୍ତ୍ର ପରାକ୍ରମ ଏତେ ଗଲା ଜମ କାଳବନ ନ ଆସୁକତି ଇନ୍ଦ୍ର ବଜ୍ରକୁ ନଲାଗି ହୁଇତି ତେତିଶ କୋଟି ଦେବତାଙ୍କୁ ମିଳେ ଯାହା ପୁଚିବ ମହାମନ୍ତ୍ର ବେଳେ ନିଶ୍ଚୟ ବାଞ୍ଛା ହୁଏ ତ ପୂର୍ଣ୍ଣ କୋଳେ ପ୍ରାପତ ନ ସଫଳ ପାଇ ଶ୍ରୀମୁଖ ଆଜ୍ଞା ନିରାକାର ଦୁଏ। ଯିଏ ପ୍ରଭୁଙ୍କର ଏ ମନ୍ତ୍ର ମହାମନ୍ତ୍ର ସବୁବେଳେ ଜପ କରିବ, ପିତାମାତାଙ୍କ ସେବା କରିବ, ତାଙ୍କ ମନ ଜାଣିକି। କିନ୍ତୁ ବର୍ତ୍ତମାନ ଦୁନିଆରେ କ'ଣ ହେଉଛି ଏକଥା ତ କହିଲେ ଅନ୍ୟମାନେ ଅବଶ୍ୟ ଭୁଲ ବୁଝିପାରନ୍ତି, କିନ୍ତୁ ଗୋଟେ କଥା ଇଏ ଗୋଟେ ଯାହା ହଉ ଗୋଟେ କହିଥିଲେ ଶବ୍ଦ କଥା ଆପଣ କହୁଥିଲେ ସେ ଗିଧାରୀ ମଠ କଥା କହୁଛୁ, ସେ ମଠରୁ ତ ସେ ପ୍ରଭୁ ତ ତା'ର ତ ସହିତ ଗୋଟିଏ ଏକ ବ୍ରହ୍ମ ଦ୍ୱିତୀୟ ନାହାନ୍ତି, ସେ ତ ରାଧାକୃଷ୍ଣ ରାଧାକୃଷ୍ଣ। ଗୋଟେ କଥା ସମସ୍ତେ କହୁଛନ୍ତି ରାଧାକୃଷ୍ଣ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀ ଜଗନ୍ନାଥ, କିନ୍ତୁ ଶିବ ପାର୍ବତୀ, ପାର୍ବତୀ ଶିବ କେଉଁଠି ଅଛି କି କାହିଁକି ନାହିଁ? ଶିବ ପାର୍ବତୀ କେହି ଏକତ୍ରିତ ହୋଇ ପୂଜା ପାଉନାହାନ୍ତି, କ'ଣ ତା କାରଣ? କ'ଣ ତାର କାରଣ ହେଉଛି ଏଇଆ, ସେ ତ ଅନେକ କଥା ତା ଭିତରେ କଥା ହେଉଛି। ଗିର୍ଧାରୀ କୋର୍ଟରେ ଆମର ସେଠି ଅଛି ପରଶୁମଣି, ସେ ଦେବଦାସ ଆସିବ, ଦେବଦାସ ଆସିଲେ ସେ ପରଶୁମଣି କାଢ଼ିବେ, ରାଧା ସେଠି ହେଉଛି ବିଚାର ହେଇଛି, ଗିର୍ଧାରା ମଠ ନୁହଁ, ସେ ହେଉଛି ଗିର୍ଧାରୀ କୋର୍ଟ। ଦେବଦାସ ଆସିବେ ମାନେ ଦେବଦାସ ଗୋଟେ ବ୍ରାହ୍ମଣର ଜନ୍ମ ହେଇଛନ୍ତି, ସେ ଆସିବେ, ଜନ୍ମ ହେଇଛନ୍ତି ସେ ନିଶ୍ଚିତ ଭାବରେ ଆସିବେ ଏବଂ ସେ ପରଶୁମଣି କାଢ଼ିବେ। ସେ ପରଶୁମଣି ପାଇଁ ଜଣେ ଆମର ବହୁତ ଲୋକ ଥରେ ତାକୁ ତାଡ଼ୁଥିଲେ, ସେଠି ଜାଣିଛନ୍ତି ସମସ୍ତେ ମାଳିକା ପ୍ରସିଦ୍ଧ। ସେ ପରଶୁମଣି ଯେଉଁଥିରେ ଲଗେଇବ ତ୍ରିପୁରା ତ୍ରିପୁରାଙ୍କ ତଳେ ଅଛି, କିନ୍ତୁ ତାକୁ ସବୁ ତାଡ଼ୁଥିଲେ ଲୋକ, କାରଣ ପରଶୁମଣି ଯେଉଁଠି ଛୁଇଁବ ସେଠି ସବୁ ସୁନା ହେଇଯିବ। ଇଏ ଲୋଭାଶକ୍ତରେ ସେ ଯେଉଁ ତିନି ଚାରି ଜଣ ତାଡ଼ୁଥିଲେ, ପ୍ରଭୁଙ୍କର କି କରୁଣା କି କୃପା ଅଛି, ତ ନିଜେ ସେ ଯେମିତି ରହିଛନ୍ତି ସେମିତି ରହିଛନ୍ତି, ଲୋକ ଆସି ଦେଖିଲେ ସକାଳ ଷ୍ଟାଚ୍ୟୁ ରହିଲେ। ତାପରେ ସେମାନେ ସବୁ କୋଷ୍ଠ ହେଇଗଲେ, କୋଷ୍ଠ ହେଲା ପରେ ଦେହ ତ୍ୟାଗ କଲେ, ସେମାନେ ସବୁ ବର୍ତ୍ତମାନ ନାହାନ୍ତି, କିନ୍ତୁ ସେଦିନ ଗୋଟେ କେହି ହାତ ମାରନ୍ତି ନାହିଁ, ଷ୍ଟାଚ୍ୟୁ ହେଲେ ଜୀବିତ ଥିଲେ, ଜୀବିତ ଥିଲେ, କିନ୍ତୁ ଜୀବିତ ରହି ବହୁତ ଦିନ ତାପରେ କୋଷ୍ଠ ବ୍ୟାଧି ହେଇଗଲା, ତାପରେ ସେମାନେ ଦେହ ତ୍ୟାଗ କଲେ। ସେଠି ମା ଏତେ ପ୍ରତ୍ୟକ୍ଷ, ଏତେ ପ୍ରତ୍ୟକ୍ଷ ମା ଆସିବେ, ସେ ନିଜେ ରାଧିକା ସୁନ୍ଦରୀ ମା, ଆଗ ରାଧା ତାପରେ କୃଷ୍ଣ, ରାଧା ଠାରୁ କୃଷ୍ଣ ରାଧା, ବର୍ତ୍ତମାନ ରା କିଏ ଧା କିଏ, ଆମେ ନାମ ରାମ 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 ମାଳି ଗୋଡ଼ଉଛେ, ରା କିଏ ମ କିଏ ଚିନିକିରି ମାଳି ଗୋଡ଼ା ଉଚିତ। ନାମର ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି ଭବ ସାଗରୁ ତରି ଯାଆନ୍ତି, ନାମର ତତ୍ତ୍ୱ ନ ଜାଣି ନାମ ଭଜିଲେ ନିଷ୍ଫଳକୁ ଯାଇ ମେରୁଲଙ୍ଗି ଗଲେ ପାତକ ହୋଇ, ଅଧିକା ରାମ ରାମ ଗଲେ ପାପ ହେବ, ରା କିଏ ମ କିଏ ଚିନିକିରି ଭଜିବାର ଅଛି। ତେଣୁ ଗୁରୁ ହେଉଛନ୍ତି ପାଞ୍ଚ, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ତତ୍ତ୍ୱଗୁରୁ। ତତ୍ତ୍ୱଗୁରୁ ଖୋଜିଲେ ମିଳନ୍ତି ନାହିଁ, ତତ୍ତ୍ୱଗୁରୁ ଆପଣ ଛାଇଁ ଧରା ଦିଅନ୍ତି, ଯିଏକି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। କିନ୍ତୁ ସବୁଠୁ କଳିଯୁଗଠୁ ହେଉଛି ତୁମର ଶ୍ରେଷ୍ଠ ଯୁଗ, ଯେତେ ଯୁଗ ଅଛି କଳିଯୁଗଠୁ ଆଉ ଯୁଗ ଭଳି ନାହିଁ। ପ୍ରତ୍ୟେକ ଦେବାଦେବୀ, ତେତିଶ କୋଟି ଦେବାଦେବୀ ସମସ୍ତେ ମର୍ତ୍ତମୂଳ ଅବତରଣ କରିଛନ୍ତି, କିନ୍ତୁ କେଉଁ ମାୟାରେ ଅଛନ୍ତି, କେହି କାହାକୁ ଚିହ୍ନି ପାରୁନାହାନ୍ତି, କେହି କାହାକୁ ଜାଣିପାରୁନାହାନ୍ତି। ଯେଉଁମାନେ ବର୍ତ୍ତମାନ ନିଜକୁ ପ୍ରଭୁ ବୋଲି ଚାଲିଛନ୍ତି ସେ ତ ଅଲଗା କଥା, ଆମେ ତ କହିପାରିବା ନାହିଁ କିଏ ପ୍ରଭୁ କ'ଣ, ଆମେ ଜାଣିଛୁ ପ୍ରଭୁ ଶୂନ୍ୟବାଦ। ମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ କଥା ନିଶ୍ଚିତ, ସେ ତ ସତ୍ୟ, କିନ୍ତୁ ଯିଏ ବାବାଜୀ, ବାବା ମାନେ ପବନ, ବାଜି ବୋଲନ୍ତ ଘୋଡ଼ା, ଯିଏ ପବନରୁ ଘୋଡ଼ାର ଶୈଶ ସିଏ ହେଉଛି ବାବାଜୀ। କିନ୍ତୁ ମୋ ଜ୍ଞାତ ସ୍ୱର ଭିତରେ ମୁଁ ଏତିକି ଜାଣିଛି, ବାବା ହେଉଛନ୍ତି ଓମ୍ ବାବା ଅନାଦି ଅଲେଖ ପଞ୍ଚବର୍ଣ୍ଣ ତ୍ରିବିଜଂ ଠୁଳ ଶୂନ୍ୟଂ ଶ୍ୱେତ ପିତ ଲୋହିତ ନୀଳ କୁଙ୍କୁମୀ ମୁଦି ହକାର ରୂପୀ ବିଜେ ଭାବୁରାଇ, ଯାହା ନାମ ଥରେ ସୁମନ୍ତେ କୋଟିପାପ କ୍ଷୟ ଯାଇ, ଗୋପପୁରୀ ଗଦାଧର ପ୍ରଥମେଶ୍ୱର ଶିଆପତି ରାମେଶ୍ୱର କୀଟ ବ୍ରହ୍ମ ଶରଣ, ଉଡ଼ା ବୁଡ଼ା ଚଳ ଅଚଳ ଚଉ ଛପନ କୋଟି ବ୍ରହ୍ମ ଭିତରେ ପୂର୍ଣ୍ଣ ପ୍ରାଣରେ ଖେଳୁଛି ସେଇ ନିରାକାର ବ୍ରହ୍ମ, ଶୂନ୍ୟ ବ୍ରହ୍ମ ବା ଶବ୍ଦ ବ୍ରହ୍ମ ବା ବୀର୍ଯ୍ୟ ବ୍ରହ୍ମ ବା ଜ୍ୟୋତି ବ୍ରହ୍ମ, କିନ୍ତୁ ଆମେ ଜ୍ୟୋତି ବ୍ରହ୍ମ, ଯେଉଁ ଜ୍ୟୋତି ବ୍ରହ୍ମ ସିଏ ହେଉଛନ୍ତି ସକଳ ଘଟରେ ବିଦ୍ୟମାନ। ଅବତାର କଳ୍କି ଅବତାର, କଳ୍କି ଅବତାର କିଏ, କଳ୍କି ଅବତାରଙ୍କ ନାମ କ'ଣ, ପ୍ରଭୁ କେଉଁଠି ଜନ୍ମ ନେବେ, ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଙ୍କେତ ଦେଖିବାକୁ ମିଳିବ, ମୀନ ଶନି ଯୋଗ କେବେ ହେବ, ସାତ ଦିନ ସାତ ରାତି ଅନ୍ଧାର କେବେ ହେବ, ବାଇଶି ପାହାଚରେ ମୀନ କେବେ ଖେଳିବ, କେବେ ସରିବ ଏଇ କଳିଯୁଗ, ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କି ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।